ଖଣି ଅଞ୍ଚଳବାସୀଙ୍କୁ ଆଉ ମିଳୁନି କାମ, ହାତ ବାନ୍ଧି ବସିଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳବାସୀ। ଖଣିରେ ମେସିନ୍ ଦ୍ୱାରା କାମ ହୋଇଥିବାରୁ ଲୋକେମାନେ ଏବେ ସମ୍ପୂର୍ଣ୍ଣ ଅଲୋଡ଼ା। ପେଟ ପୋଷିବା ପାଇଁ ଲୋକେମାନେ ବାଧ୍ୟ ହୋଇ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। କାମଧନ୍ଦା ବିନା ଦୁଃଖରେ କାଳ କାଟୁଛନ୍ତି ଖଣି ଅଞ୍ଚଳବାସୀ। ଦେଖିବା ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଜୁରୁଡ଼ି ଖଣି ଅଞ୍ଚଳ ଏବେ ଖାଁ ଖାଁ। ଦିନ ଥିଲା ଖଣିରେ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ଲୋକେ, ହେଲେ ଏବେ ବଦଳି ଯାଇଛି ପରିସ୍ଥିତି। ଖଣିରେ କାମ ମିଳୁନଥିବାରୁ ଲୋକଙ୍କୁ ପେଟକୁ ଦିଉଳି ଦାନା ଜୁଟୁନାହିଁ। ବଣ ଜଙ୍ଗଲ ଉପରେ ନିର୍ଭର କରି ଅତି ଦୟନୀୟ ଭାବେ କାଳ କାଟୁଛନ୍ତି ଏଠାକାର ଲୋକେ। ଘର ବି ଦେଇକି ନାହିଁ, କେମିତି ଚଳୁ? ସେମିତି କାଠ ପତ୍ର ବିକି ବିକି ଆମେ ଚଳୁଛୁ, କି କରମୁ? ଆଉ କାମ ମାଗିଲା କାମ ବୋଲୁଛନ୍ତି ଯେ ତୁମକୁ କାମ ଦେମୁନି, ଦାବି କ'ଣ କରମୁ? ଆଉ ଦାବି ତ କାମ ଦେଇକି ନାହିଁ, ଆଉ ଦାବି କ'ଣ କରମୁ? ସେଇମିତି କାଠ କା ବୋଝ ଲୋକ ଆଣୁ, ହୋଟେଲ ଗାର ପଚାରିକରି ବିକୁ, ବହୁତ ଅସୁବିଧାରେ ଚଳୁଛୁ। ମାଇନିସ ଯେତେବେଳେ ଚାଲୁ ହଉଥିଲା ଗୋଟେ ସେମିତି କରିକରି ଖାଉଥିନୁ, ଏବେ ଛଡ଼େଇଦେ ନାହିଁ। କେବଳ ଜୁରୁଡ଼ି ନୁହେଁ, ଯୋଡ଼ା ଖଣି ଅଞ୍ଚଳରେ ଥିବା ବିଭିନ୍ନ ହଣ୍ଟିଙ୍ଗ ମାନଙ୍କରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖଣିରେ କାମ ମିଳୁନଥିବା ଅଭିଯୋଗ ହୋଇଛି। ଖଣିମାନଙ୍କରେ ମେସିନ୍ରେ କାମ ହେଉଥିବାରୁ ଲୋକମାନେ ଏବେ ଅଲଡ଼ା ହୋଇପଡ଼ିଛନ୍ତି। ଏଥିସହିତ ଖଣିମାନଙ୍କରେ ସ୍ଥାନୀୟ ବାସିନ୍ଦାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ସମସ୍ୟା ସମାଧାନ ଦିଗରେ ଯୋଡ଼ା ବିଡ଼ିଓ ଯଥାସମ୍ଭବ ପ୍ରୟାସ କରିବ ବୋଲି କହିଛନ୍ତି। ଯେବେଠୁ ମେସିନ୍ ମାଇନ୍ସ ଆସିଗଲା, ଲୋକମାନଙ୍କୁ ସବୁ ଛାଟେଇ କରିଦେଲେ, କାମ ବର୍ତ୍ତମାନ ପାଉନାହାନ୍ତି, ସମସ୍ତେ ଭୋକରେ ଶୋଷରେ ରହୁଛନ୍ତି। କମ୍ପାନୀବାଲାକୁ ଯଦି ଆମେ କାମ କହୁଛୁ, ସେ ୟୁନିଅନ୍ବାଲା ତ ତା'ର ଆଗ୍ରହରେ ଏଗ୍ରିମେଣ୍ଟ କରିଦେଇଛି ସେ ମେସିନ୍ ମ୍ୟାନେଜ୍ କର ବୋଲି। ଲୋକମାନେ ଯାଇକରି କାମ କଲା ବେଳକୁ ମାଗିଲା ବେଳକୁ କମ୍ପାନୀ କହୁଛି ମୋର କାମ ନେଇନି, ମୁଁ କାମ ଦେଇପାରିବିନି। GPDP ପ୍ରୋଗ୍ରାମ୍ ହେଉଛି, ସେ ସେଇଠି ତା'ର ରିଫ୍ଲେକ୍ସନ୍ଟା ଦେଲେ ଆମେ ତାକୁ ସେଇ ସାର୍ ଆମେ ଯାହା ପଞ୍ଚାୟତ ସମିତି ତରଫରୁ କରିପାରିବୁ, ଲୋକଙ୍କର ଉତ୍ସାହ କେଉଁଥିରେ ଅଛି ସେଇଟା ଆମେ ଜାଣିଲା ପରେ ଯାଇକି କରିବୁ। ଆମେ ତ ଯଦି ଆପଣ କହୁଛନ୍ତି ଆମେ ପଞ୍ଚାୟତରେ ଆମେ ତାକୁ ଏଇ ଯେଉଁ କମିଂ ଅଳ୍ପ ଦିନ ଭିତରେ ଗୋଟେ ମିଟିଂ କରି ଲୋକଙ୍କ ମତାମତ ନେବା, କ'ଣ କ'ଣ କଲେ ସେଠି ହେଇପାରିବ ସୁବିଧା, ଲୋକଙ୍କର ସବୁ ପ୍ରକାର ସୁବିଧା ହେଇପାରିବ। ଖଣି ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ଜୀବିକା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଲାଗି ଦାବି ହୋଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।